ଯଦି ଆପଣ ଫ୍ରିଜରେ ଗରମ ପାଣି ଆଉ ଥଣ୍ଡା ପାଣି ରଖିବେ ଆଉ ତା ଟେମ୍ପରେଚର କମେଇ ଦେବେ, ତାହେଲେ କୋଉ ପାଣିଟି ପ୍ରଥମେ ବରଫ ହବ? ଆପଣ ଭାବୁଥିବେ ଥଣ୍ଡା ପାଣିଟି ଥଣ୍ଡା ହୋଇଥିବାରୁ କମ୍ ସମୟ ଭିତରେ ବରଫ ହବ ଆଉ ଗରମ ପାଣି ବରଫ ହବା ପାଇଁ ସମୟ ଲାଗିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଠିକ୍ ଏହା ଯେ ଗରମ ପାଣିଟି ପ୍ରଥମେ ବରଫ ହବ ଆଉ ଥଣ୍ଡା ପାଣିକୁ ବରଫ ହେବା ପାଇଁ ସମୟ ଲାଗିବ। ଏହି ପ୍ରୋସେସକୁ ସାଇଣ୍ଟିଷ୍ଟ ମାନେ ମ୍ପେମ୍ବା ଇଫେକ୍ଟ ବୋଲି କହିଛନ୍ତି। ଯଦି ଆପଣଙ୍କୁ ଆମର ଏହି ଫ୍ୟାକ୍ଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।